ତା'ର ଷ୍ଟେକ୍ ହୋଲ୍ଡର ମିଟିଂ ଏଠି ହେଇଛି, ଯାହାର ଆଜି ଏବେ ଉଦ୍ଘାଟନ ହେଲା। ଆଣ୍ଟି ମାଇକ୍ରୋବିଆଲ୍ ରେଜିଷ୍ଟାନ୍ସ ପାଇଁ ଗୋଟେ ୱିକ୍ କାହିଁକି, କାରଣ ଆଣ୍ଟି ମାଇକ୍ରୋବିଆଲ୍ ରେଜିଷ୍ଟାନ୍ସ ଏବେ ଗୋଟେ ସବୁଠୁ ବଡ଼ ପବ୍ଲିକ୍ ହେଲ୍ଥ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ ଆସିଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆ ଆଣ୍ଟିବାୟୋଟିକ୍ ଆମର ଆସୁନି, ଓ ପୁରୁଣା ଆଣ୍ଟିବାୟୋଟିକ୍ ଯଦି ରେଜିଷ୍ଟାନ୍ସ ହେଇଯିବ, ଯାହାକୁ ଆମେ ସୁପରବଗ୍ କହୁ, ତାହେଲେ ଆମ ପାଇଁ କୌଣସି ପ୍ରକାର ନୂଆର ବେମାରୀ ବା ନୂଆ ଇନଫେକ୍ସନ୍କୁ କଣ୍ଟ୍ରୋଲ୍ କରିବା ଦୁଃସାଧ୍ୟ ହୋଇପାରେ। ଏବଂ ଏଇ ଯେଉଁ ଆଣ୍ଟି ମାଇକ୍ରୋବିଆଲ୍ ରେଜିଷ୍ଟାନ୍ସର ଯେଉଁ ଉତ୍ପତ୍ତି ବା କାହିଁକି ହେଉଛି, ସେଥିରେ ଆମର ହ୍ୟୁମାନ୍ ସେକ୍ଟର ବା ମେଡ଼ିକାଲ୍ ସେକ୍ଟର ହେଉ, ବା ଆନିମଲ୍ ସେକ୍ଟର ବା ଭେଟନାରୀ ସେକ୍ଟର ହେଉ, ଏବଂ ଏଗ୍ରିକଲଚର ସେକ୍ଟର ହେଉ, ସବୁଠି ଆମର ଆଣ୍ଟିବାୟୋଟିକ୍ର ପ୍ରୟୋଗ କରାଯାଉଛି। ତେଣୁ ଆଜି ଏଇ ଯେଉଁ କନକ୍ଲେଭ୍ଟା ବା ଏଇ ଯେଉଁ ମିଟିଂଟା ହେଲା, ସବୁ ଡିପାର୍ଟମେଣ୍ଟ ଆପଣ ଦେଖିଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ଆସିଛନ୍ତି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ବି ଆସିଛନ୍ତି, ବିଭିନ୍ନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ବି ଆସିଛନ୍ତି। ସୋ ଏଠି ସମସ୍ତେ ମିଶିକି ଗୋଟେ ନିଜ ନିଜର ଡିପାର୍ଟମେଣ୍ଟ ବା ନିଜ ନିଜ ସେକ୍ଟରରେ କେମିତି ଆଣ୍ଟି ମାଇକ୍ରୋବିଆଲ୍ ରେଜିଷ୍ଟାନ୍ସକୁ ଏଗେନ୍ଷ୍ଟରେ କାମ କରାଯାଇପାରିବ, ଏବଂ କିପରି ଭାବେ ସମସ୍ତେ ମିଶିକି ଗୋଟେ ୱାନ୍ ହେଲ୍ଥ, ଯାହାକୁ ଆମେ ଆଜିକାଲି ସମସ୍ତେ କହୁଛେ ୱାନ୍ ହେଲ୍ଥ ପାଇଁ, ଯାହାର ୱାନ୍ ହେଲ୍ଥର ଆପଣମାନେ ଜାଣିଛନ୍ତି ତିନୋଟି କମ୍ପୋନେଣ୍ଟ ଅଛି, ହ୍ୟୁମାନ୍ ହେଲ୍ଥ, ଏନ୍ଭାୟରନମେଣ୍ଟ ଆଉ ଆନିମଲ୍ ହେଲ୍ଥ। ତ ସମସ୍ତେ ମିଶିକି କିପରି ୱାନ୍ ହେଲ୍ଥ ପାଇଁ ଆଗେଇ ଯିବା, ଏବଂ ଆଣ୍ଟି ମାଇକ୍ରୋବିଆଲ୍ ରେଜିଷ୍ଟାନ୍ସରେ ଓଡ଼ିଶା ଏବଂ ଭାରତବର୍ଷକୁ କିପରି ଆମେ ନିଜକୁ ପ୍ରତିଷ୍ଠିତ କରିପାରିବା, ଯେ ଆମେ ହେଉଛୁ ଗୋଟେ ଭଲ ଭାବରେ ଆଣ୍ଟି ମାଇକ୍ରୋବିଆଲ୍ ରେଜିଷ୍ଟାନ୍ସକୁ ପ୍ରତିରୋଧ କରିପାରୁ। ଆପଣମାନେ ନମସ୍କାର, ଆପଣମାନେ ଜାଣିଥିବେ ବର୍ତ୍ତମାନ ୱାର୍ଲଡ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ୱିକ୍ ପାଳନ ହେଉଛି, ବିଶ୍ୱସାରା ପାଳନ ହେଉଛି, ଆମ ଭାରତରେ ମଧ୍ୟ ପାଳନ ହେଉଛି, ଓଡ଼ିଶାରେ ମଧ୍ୟ ପାଳନ ହେଉଛି, ଏବଂ ଆମେ ଓୟୁଟିରେ ମଧ୍ୟ ଏଟାକୁ ପାଳନ କରିଥିଲୁ। ବିଭିନ୍ନ ଅର୍ଗାନାଇଜେସନ୍ ସହିତ ମିଶିକରି ଓୟୁଟି ଏହାକୁ ପାଳନ କରିଥିଲା। ଏଥିରେ ଏମ୍ସର ଡକ୍ଟରମାନେ ଅଛନ୍ତି, ଡକ୍ଟର ସଂଘମିତ୍ରା ପତି ମ୍ୟାଡ଼ାମ୍ ଥିଲେ, ବିଭିନ୍ନ ଡକ୍ଟରମାନେ ଆସିଥିଲେ ଏମ୍ସରୁ, ବିଭିନ୍ନ ସାଇଣ୍ଟିଷ୍ଟମାନେ ଆସିଥିଲେ ଆଇଏଲ୍ଏସ୍ରୁ, ଡିଫରେଣ୍ଟ ଅର୍ଗାନାଇଜେସନ୍ସ NGO ମଧ୍ୟ ଏ ଭିତରେ ଇନଭଲ୍ଭ ହୋଇଥିଲେ। ଏବଂ ଏଥିରେ ଆମେ ବେସିକାଲି ଡିସ୍କସନ୍ କରୁଥିଲୁ ଯେ କିଭଳି ଭାବରେ ଆମେ ଆଣ୍ଟିବାୟୋଟିକ୍ର ରେଜିଷ୍ଟାନ୍ସ ଯେଉଁ ଚାଲିଛି ବର୍ତ୍ତମାନ, ତାକୁ ରୋକିପାରିବା କ'ଣ ହୁଏ। ଆମକୁ ଯେତେବେଳେ ଟିକିଏ ଦେହ ଖରାପ ହୁଏ, ଆମର ନର୍ମାଲ୍ ଲୋକ କ'ଣ କରନ୍ତି, ଦୋକାନକୁ ଯାଆନ୍ତି, ମେଡ଼ିସିନ୍ ଦୋକାନକୁ ଯାଆନ୍ତି, ଏବଂ ସେ ମେଡ଼ିସିନ୍ ଦୋକାନରେ ଥିବା ଯେ ଭାଇଙ୍କୁ ମାଗନ୍ତି, ଭାଇ ମୋର ଏମିତିଆ ଜ୍ୱର ହେଇଛି, ଆପଣ ଟିକିଏ ମେଡ଼ିସିନ୍ ଦିଅନ୍ତୁ। ସେ କ'ଣ କରନ୍ତି, ଯେତିକି ପ୍ରେସ୍କ୍ରାଇବ୍ ଡୋସ୍ର ଆଣ୍ଟିବାୟୋଟିକ୍ ଥିବ ସେତିକି ନ ଦେଇକରି ସେ କ'ଣ କରିଥିବେ, ଦୁଇଟା ଆଣ୍ଟିବାୟୋଟିକ୍ ଦେଇଦେଉଥିବେ, ତ ତାକୁ ଖାଇଲେ ଭଲ ହୋଇଗଲା। କିନ୍ତୁ ସବସିକ୍ୱେଣ୍ଟଲି କ'ଣ ହୁଏ, ତା ଦ୍ୱାରା ଧୀରେ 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 ଯେଉଁ ବ୍ୟାକ୍ଟେରିଆ ଯୋଗୁଁ ଯେଉଁ ଡିଜିଜ୍ଟା ହେଇଛି, ସିଏ ରେଜିଷ୍ଟାଣ୍ଟ ହୋଇଯାଏ ସେ ଆଣ୍ଟିବାୟୋଟିକ୍କୁ, ଏବଂ ପରେ ପରେ ଯେତେବେଳେ ସେ ରୋଗ ହେବ ଆହୁରି ବହୁତ ବଡ଼ ଆକାରରେ ହେବ, ଏବଂ ଯେଉଁ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରାଯିବ, ଡକ୍ଟର ଯେଉଁ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରିବେ ସେଇଟା ଆଉ କାମ ଦେବନି। ତେଣୁ ଏଇ ଯେଉଁ ରେଜିଷ୍ଟାନ୍ସ ଧୀରେ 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 ବଢ଼ିବାରେ ଲାଗିଛି ଆଣ୍ଟିବାୟୋଟିକ୍ର, ତାକୁ ରୋକିବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଚାଲିଥିଲା, ଗୋଟେ ୱାର୍କସପ୍ ଚାଲିଥିଲା, ଏବଂ ଏଥିରେ ଷ୍ଟୁଡେଣ୍ଟମାନେ, ସାଇଣ୍ଟିଷ୍ଟମାନେ, ଡିଫରେଣ୍ଟ ଅର୍ଗାନାଇଜେସନ୍ରୁ ଆସିଥିବା ପ୍ରତିନିଧିମାନେ, ଆମର ଓୟୁଟର ଫାକଲ୍ଟି ମେମ୍ବର ସମସ୍ତେ ଯୋଗ ଦେଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।